ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଭିଡ଼ିଓରେ, ଆମ ସଂସ୍କୃତି ଚ୍ୟାନେଲରେ ଆମ ସଂସ୍କୃତିର ଗୋଟିଏ ମହନୀୟ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। କ'ଣ ଆଜ୍ଞା? ଆମ ଦେଶ ଭାରତବର୍ଷକୁ ଦେବଭୂମି କୁହାଯାଏ କାହିଁକି? ଆମ ଭାରତବର୍ଷର ଚାରି ଦିଗରେ ଚାରି ନାଥ ଅଛନ୍ତି: ଜଗନ୍ନାଥ, ବଦ୍ରିନାଥ, କାଶୀନାଥ ଏବଂ ରଘୁନାଥ। ଆମ ଭାରତବର୍ଷ ହେଉଛି ଗୋଟିଏ ଏମିତି ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର, ସାରା ବିଶ୍ୱରେ ବିରଳ, ଯେଉଁଥିପାଇଁ ଦେବତାମାନେ ଏ ଭାରତ ମାଟିକୁ ପସନ୍ଦ କରନ୍ତି, ଭଲ ପାଆନ୍ତି ଏବଂ ଏ ଭାରତ ମାଟିରେ ବିଚରଣ କରିବା ପାଇଁ ଯୁଗେ ଯୁଗେ ଅବତାର ନିଅନ୍ତି। ଭଗବାନ ରାମ ଜନ୍ମ ହେଇଥିଲେ ଏ ଭାରତ ମାଟିରେ, ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ଏ ଭାରତ ମାଟିରେ, ଭଗବାନ ଯୀଶୁ, ଭଗବାନ ବୁଦ୍ଧ ଇତ୍ୟାଦି ସମସ୍ତ ସାଧୁ ସନ୍ଥ ମହାତ୍ମା ମାନେ, ମହାପୁରୁଷମାନେ ଏଇ ଦେବଭୂମି ଭାରତ ମାଟିରେ ଜନ୍ମ ନେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଦିନେ ଶ୍ରୀମାଙ୍କୁ ପଚରାଗଲା, ଆପଣ ହେଉଛନ୍ତି ଜଣେ ରଷିଆନ ଲେଡି, ରଷିଆ ଛାଡ଼ି ଏ ଭାରତବର୍ଷର ସ୍ଥାୟୀ ନାଗରିକତ୍ୱ କାହିଁକି ଗ୍ରହଣ କଲେ? କ'ଣ ଅରବିନ୍ଦଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ କି? ଶ୍ରୀମା ମନ୍ଦ ମନ୍ଦ ହସି ଉତ୍ତର ଦେଲେ, ନାଇଁ ନାଇଁ, ଅରବିନ୍ଦଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣ ମୋତେ ଭାରତବର୍ଷକୁ ଟାଣି ଆଣି ନାହିଁ। କାହିଁକି ନା India is the best place for manifest the divine। ଅର୍ଥ, ଭାରତ ହେଉଛି ଏକ ଉପଯୁକ୍ତ ଭୂମି, ଯେଉଁ ଭୂମିରେ ଦେବ ଆରାଧନା କରିବା ପାଇଁ ଇଚ୍ଛା ହୁଏ ବା ଦେବ ଆରାଧନାର। କାହିଁକି ନା India is the best place for manifest the divine। A Bharatvarsh